ନମସ୍କାର ସାଙ୍ଗମାନେ, ଓଡ଼ିଶା ଅଗ୍ନିଶମ ସେବା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ଏକ ଏପରି ସଂସ୍ଥା, ଆପଣମାନଙ୍କୁ ସହଯୋଗର ହାତ ବଢ଼ାଇବା ସହ ସବୁ ପରିସ୍ଥିତିରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ରହିଛି ଏବଂ ରହିଆସୁଥିବ। ବର୍ତ୍ତମାନ ଲଗାଣ ବର୍ଷା ହେତୁ ବନ୍ୟାର ପ୍ରକୋପ ଦେଖିବାକୁ ମିଳୁଅଛି। ସେହି ବନ୍ୟାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଓଡ଼ିଶା ଅଗ୍ନିଶମ ସେବାର କର୍ମଚାରୀମାନେ ଦକ୍ଷ ଏବଂ ନିପୁଣ ଅଟନ୍ତି। ସେହି ବନ୍ୟାର ପରିସ୍ଥିତିରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କରେ power boat, life jacket, life buoy ଏବଂ ଦକ୍ଷ ଆଗ୍ନିକମାନେ ନିୟୋଜିତ ଅଛନ୍ତି ଏବଂ ରେସ୍କ୍ୟୁ ପାଇଁ ରେସ୍କ୍ୟୁ ଇକ୍ୟୁପମେଣ୍ଟ ଗୁଡ଼ିକ ମଧ୍ୟ ମହଜୁଦ କରାଯାଇ ରଖାଯାଇଅଛି ଏବଂ କେତେ ଗୁଡ଼ିଏ ଟିମ୍ରେ ମଧ୍ୟ ବିଭାଜନ କରାଯାଇଅଛି। କାହିଁକିନା ବିଭିନ୍ନ ପ୍ରକାର ଟିମ୍ରେ ବିଭାଜନ କଲେ ରେସ୍କ୍ୟୁ ଅତି ଶୀଘ୍ର ବା ଜିରୋ କାଜୁଆଲିଟିରେ ଲୋକମାନଙ୍କୁ ଉଦ୍ଧାର କରାଯିବ। ମୁଖ୍ୟ ଜିନିଷ ହେଲା, ଲୋକମାନଙ୍କୁ କିପରି ସୁଚାରୁ ରୂପେ ବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅତି ସହଜରେ ସ୍ଥାନାନ୍ତରିତ କରାଯିବ, ସେଥିପାଇଁ ଓଡ଼ିଶା ଅଗ୍ନିଶମ ସେବାର କର୍ମଚାରୀମାନେ ଦକ୍ଷ ଅଟନ୍ତି ଏବଂ ସେମାନଙ୍କୁ କିପରି ସହଯୋଗ କରି କିପରି ଲୋକମାନଙ୍କୁ ରେସ୍କ୍ୟୁ କରାଯିବ, ଅତି ସହଜରେ ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ଲୋକମାନଙ୍କ ଧନ ଜୀବନ, ସେଥିପ୍ରତି ଆପଣମାନଙ୍କ ସହଯୋଗ ନିତାନ୍ତ ଆବଶ୍ୟକ। ଏବଂ ରାସ୍ତାମାନଙ୍କରେ ଥିବା ଜଳମଗ୍ନ ଏରିଆକୁ ମଧ୍ୟ ରିୱାଟରିଂ ମାଧ୍ୟମରେ ଆମର ପାଣି ନିଷ୍କାସନ ମଧ୍ୟ କରାଯାଉଅଛି। ଦକ୍ଷ ନିପୁଣ କାର୍ଯ୍ୟରତ କର୍ମଚାରୀ ମଧ୍ୟ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ମଧ୍ୟ କାର୍ଯ୍ୟରତ ରହିଅଛନ୍ତି ଏବଂ ଛୁଟି ବି ମଧ୍ୟ, ସରକାରୀ ଛୁଟି ମଧ୍ୟ ବାତିଲ କରାଯାଇଅଛି। ଆପଣମାନେ ଦେଖୁଥିବେ, କାର୍ଯ୍ୟରତ ଅଫିସରମାନେ ଏବଂ କାର୍ଯ୍ୟରତ କର୍ମଚାରୀମାନେ ଦିନ ରାତି ଏକ କରି, ଖରା ବର୍ଷା ଶୀତକୁ ଖାତିର ନକରି ଆପଣଙ୍କ ସେବାରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ରହିଛି ଏବଂ ରହିଆସୁଥିବ। ଜୟ ଜଗନ୍ନାଥ, ଜୟ ହିନ୍ଦ।